नमस्कार फ्रेंड्स, नाक जी शिखबार आपमनको स्वागत। आसंतु आज जानिबा डेस्कटॉप पब्लिकेशन बा डीटीपी एवं अरबी पेज मेकर रेक्टांगुलर टूल, एलएफसी टूल एवं पॉलीगन टूल विषय। अरबी पेज मेकर रे सबू आम केमती व्यवहार कर जानिपर से विषय जानवा विशद भाव में आप अरबी पेज मेकर खोलतु। तापर आसतु फाइल मेनु को, फाइल मेनु रे आपनो न्यू रे क्लिक करंतु बा कंट्रोल एन प्रेस करंतु। देखिपर डॉक्यूमेंट सेटअप, डॉक्यूमेंट सेटअप विभिन्न पेपर साइज रही, पेपर साइज लेटर अच्छे, लेटर पर लीगल टैबलॉयड ए फोर, ए थ्री, ए फाइव, बी फाइव अच्छी, ए फोर को सिलेक्शन कर देखु। ओरिएंटेशन टल अच्छी, वाइड अच्छी, आपको पसंद अनुजाई तक व्यवहार करें। मैं टल क्लिक कर ए फोर साइज पेपर नौ ओके क्लिक कर आम पेपर पेपर सैज आसीगला। तो आम आज जानवा रेक्टांगुलर टूल, इलिप्सी टूल, पॉलीगन टूल विषय। तो बर्तमान आप रेक्टांगुलर टूल या ड्रा करूँ वर्किंग एरिया जो काम करेंगे। ये पिक टूल क्लिक कले तार प्रॉपर्टी देखते तार शेप भी देखुचे, आम जो शेप नहीं तार एक्स एक्सीस वाई एक्सीस देखुचे, या आप कम बेस भी करेंगे। लेफ्ट को क्लिक कले लेफ्ट डाउन अच्छी, डाउन को तौक कले तौक हम तपर को जापर ताक मानुआली आप चेज करेंगे। मानुआली आप चेज करेंगे वाइड अच्छी, ये हाइट अच्छी, वाइड को आप बढ़े पारे। ये मानुआली मुझे फोर इंच दूसरी कंट्रोल एंटर प्रेस करूँ, वाइड दु इंच दूसरी एंटर प्रेस करूँ। तो देखिए ये परिवर्तन परिलक्षित होती, या परसेंटेज देखिए या भी आप चेज करेंगे। 120 मन कर दूसरी 120, से 100% 100 ही देख। नेक्स्ट आप 90 दिंतु, एंटर प्रेस करूँ। से 90 देलापर ही देलापर भी से 100 देखुच, कारण परसेंटेज ही देखाई था। नेक्स्ट आप स्क्यू करेंगे, ये रही डाउन आरो प्रेस कले स्क्यू हो परसेंटेज आप डायरेक्ट ये यूज करेंगे। मानुआली मन कर 5 दूसरे एंटर प्रेस करूँ ला। तो 10 भी देखिए अधिक चाहते जो आप स्क्यू करने 10 स्क्यू हो। नेक्स्ट अच्छे आप रोटेट करेंगे, रोटेट ये आप ऑप्शन ये अच्छी रोटेट हो पार कि आम डायरेक्ट ये आम मानुआली देखिए आम रोटेट करें। रेक्टांगुलर टूल या भितर आम कलर भी फिल करवा, कलर फिल करने आम कलर पैलेट ये देख पार्थ, कलर पैलेट अच्छी, कलर कलर फिल करने आप क्लिक कर, क्लिक कलापुर जो कलर आप चाहते ये फिल करेंगे। बॉर्डर देवाई चाहते जब बॉर्डर या पर क्लिक करूँ, क्लिक कला पॉइंट देवा बॉर्डर पॉइंट एलिमेंट मैन को जापर फिल सरी स्ट्रोक, स्ट्रोक पॉइंट के पॉइंट देवा चाहते कलर भी आप बदल पारे, मैग्नेटा देपर देपर ब्लू देपर। तो ये एलिमेंट मेनू रे जाए स्ट्रोक गोटे जानापी बड़ कर देखते आप कलर भी करें। ये आम रेक्टांगुलर टूल। नेक्स्ट एलएफसी टूल या ड्रैग करूँ, एलएफसी टूल ये भी सी प्रॉपर्टीज आप सेफ से देखा ये एक्स एक्सीस वाई एक्सीस अच्छे आप सेम प्रोसेस या एमती मूव करें। लेफ्ट डाउन अप ये आप मानुअली देपर इंचेस सब कैसे चाहते। ये वाइड अच्छे, हाइट वाइड वेथ के आपर हाइट के पे। नेक्स्ट आप राइट लेफ्ट डाउन अप ये सब आपरेंगे। नेक्स्ट परसेंटेज भी आपर परसेंटेज 50 देने भी आप परसेंटेज 100 ही देख, 100 देखिए 25 देखिए एंटर प्रेस करे
ସେ 100%ରେ ହିଁ ଦେଖୁଛି ଆକୁ। ତାପରେ ନେକ୍ସଟ ଆମେ ସ୍କ୍ୟୁ କରିବା, ଆମେ 100 ଆକୁ ଚେଞ୍ଜ କରିଦେଉଛି, 100 100 100 ଏଣ୍ଟର, ନେକ୍ସଟ 100 ଏଣ୍ଟର। ଏହାକୁ ଆପଣ କଲର୍ ବି ଦେଇପାରିବେ, ସ୍କ୍ୟୁ କରିପାରିବେ। ତ ଆଉ ଗୋଟେ ଇଲେକ୍ଟ୍ରି ଟୁଲ୍ ନେବା, ଦେଖନ୍ତୁ ବର୍ତ୍ତମାନ ଇଏ ସେ ତାର ସେପ୍ ଦେଖିଲା, ଯେଉଁ ପ୍ରପର୍ଟିଜ୍ ବର୍ତ୍ତମାନ ମୁଁ କହୁଥିଲି ସବୁ ସେ ଦେଇଛି। ଆପଣ ୱାଇଡ଼ ହାଇଟ୍ ବଢ଼େଇ ପାରିବେ, କମେଇ ପାରିବେ, ପରସେଣ୍ଟେଜ୍ ବଢ଼େଇ ପାରିବେ, କମେଇ ପାରିବେ, ସ୍କ୍ୟୁ କରିପାରିବେ, ରୋଟେଟ୍ କରିପାରିବେ। ବର୍ତ୍ତମାନ ଆମେ ଏପରେ ସିଲେକ୍ଟ ଟୁଲ୍ ଆଣିକି ଏପରେ କଲର୍ ଫିଲ୍ କରିପାରିବେ, କଲର୍ ଫିଲ୍ ପାଇଁ ଦେଖିପାରୁଛନ୍ତି। ଏକ୍ସ ଉପରେ କ୍ଲିକ୍ କରନ୍ତୁ, ଯେକୌଣସି କଲର୍ ଆପଣ ଚାହୁଁଛନ୍ତି, ଯେଉଁ କଲର୍ ଚାହୁଁଛନ୍ତି ତାକୁ ଆପଣ ଏଠି ଫିଲ୍ କରିପାରିବେ। ରେଡ୍ ୟେଲୋ ଫିଲ୍ କରିପାରିବେ, ସିଆନ୍ କଲର୍ ବି ଫିଲ୍ କରିପାରିବେ। ତା'ର ଯଦି ବର୍ଡ଼ର ଏଇ ବର୍ଡ଼ର ବର୍ଡ଼ର କଲର୍ ଦେବା ପାଇଁ ଏହା ଉପରେ କ୍ଲିକ୍ କରନ୍ତୁ, ଦେଖିପାରୁଛନ୍ତି ଏଇଟା, ଏହା ଉପରେ କ୍ଲିକ୍ କରନ୍ତୁ। ମନେ କରନ୍ତୁ ୟେଲୋ କଲର୍ ଦେବା, ତା'ର ସାଇଜ୍ ବଡ଼ କରିବା, ଏଲିମେଣ୍ଟ ମ୍ୟାନ୍କୁ ଯାଆନ୍ତୁ, ଷ୍ଟ୍ରୋକ୍ ଷ୍ଟ୍ରୋକ୍ ପରେ ଆପଣ ଯାଆନ୍ତୁ, ଯେଉଁ ପଏଣ୍ଟସ୍ ଦେଇଛି 12 ପଏଣ୍ଟସ୍ ମୁଁ ଦେଉଛି, ଦେଖନ୍ତୁ ଆମେ ଏଇଟା ହେଲା ତା'ର ବର୍ଡ଼ର କଲର୍ ହେଇଗଲା। ତ ଇଏ ଥିଲା ଆମର ଏଲିପ୍ସି ଟୁଲ୍ର କାମ, ଏହାକୁ କଟ୍ କରିଦେଉଛି। ନେକ୍ସଟ ଯିବା ଆମେ ପଲିଗନ୍ ଟୁଲ୍କୁ ଯିବା, ପଲିଗନ୍ ଟୁଲ୍ ୱାର୍କିଂ ଭାବେ ଡ୍ର କରନ୍ତୁ। ଇଏ ବି ସେମ୍ ଏବଂ ତା'ର ସେପ୍ ଏଇଠି ଦେଖୁଛି, ଯେଉଁ ସେପ୍ ଆମେ ନେଇଛନ୍ତି ପିକ୍ ଟୁଲ୍ ଉପରେ କ୍ଲିକ୍ କରନ୍ତୁ, ଏପରେ କ୍ଲିକ୍ କରନ୍ତୁ, ସେପ୍ ଦେଖାଉଛି, ତା'ର ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ଏସବୁ ଆପଣ ମାନୁଆଲି ବି ତାକୁ ଚେଞ୍ଜ କରିପାରିବେ। ୱାଇଡ୍ ହାଇଟ୍ ଚେଞ୍ଜ କରିପାରିବେ, ପରସେଣ୍ଟେଜ୍ ଚେଞ୍ଜ କରିପାରିବେ, ତା'ପରେ ତାକୁ ସ୍କ୍ୟୁ କରିପାରିବେ, ତାକୁ ରୋଟେଟ୍ କରିପାରିବେ। ତ ଇଏ ହେଉଛି ଆପଣ ପଲିଗନ୍ ଟୁଲ୍, ଏହା ଦ୍ୱାରା ଆମେ କଲର୍ ବି ଫିଲ୍ କରିପାରିବା। ଧରନ୍ତୁ ୟେଲୋ କଲର୍ ରେଡ୍ ସରି, ଏହା ଉପରେ ଏକ୍ସ ଉପରେ କ୍ଲିକ୍ କରନ୍ତୁ, କଲାପରେ କଲର୍ ଗ୍ରୀନ୍ ଗ୍ରୀନ୍ର ଯଦି ବର୍ଡ଼ର ଦେବାକୁ ଚାହୁଁଛନ୍ତି ତା'ହେଲେ ଏହା ଉପରେ କ୍ଲିକ୍ କରନ୍ତୁ। ମନେ କରନ୍ତୁ ବ୍ଲୁ ବର୍ଡ଼ର ଦେବା, ତା'ର ବର୍ଡ଼ର ପଏଣ୍ଟ ଆମେ ବଢ଼ାଇବାକୁ ଚାହୁଁଛୁ, ଷ୍ଟ୍ରୋକ୍କୁ ଜାଣନ୍ତୁ, ଷ୍ଟ୍ରୋକ୍ ପରେ 12 ପଏଣ୍ଟ ଦେଇଦେବା ଆମେ ବୁଝିବା ପାଇଁ। ତ ଆପଣ ଏଠି ବର୍ଡ଼ର ବି ଦେଇପାରିବେ। ନେକ୍ସଟ ଆସନ୍ତୁ, ଏହାକୁ ମୁଁ କଟ୍ କରିଦେଉଛି। ନେକ୍ସଟ ଯିବା ରେକ୍ଟାଙ୍ଗୁଲାର ଫ୍ରେମ୍ ବିଷୟରେ ଜାଣିବା। ଇଏ ହେଉଛି ରେକ୍ଟାଙ୍ଗୁଲାର ଫ୍ରେମ୍ ଉପରେ କ୍ଲିକ୍ କରନ୍ତୁ, ୱାର୍କିଂ ଏରିଆ ଉପରେ ଡ୍ର କରନ୍ତୁ, ଏହାପରେ ଆପଣ ପିକ୍ଚର୍ ପ୍ଲେସ୍ କରିପାରିବେ, ଯେକୌଣସି ପିକ୍ଚର୍ ଆପଣ ଚାହୁଁଛନ୍ତି ପିକ୍ଚର୍ ପ୍ଲେସ୍ କରିପାରିବେ। ପ୍ରଥମେ ଆମେ ଜାଣିବା ଏଲ୍ଏସ୍ପି ଟୁଲ୍କୁ ନେଇ ପିକ୍ଚର୍ ତା ଭିତରେ ଇନସର୍ଟ କରିବା କେମିତି। ଏଲ୍ଏସ୍ପି ଟୁଲ୍ ନେଉଛି ମୁଁ, ୱାର୍କିଂ ଆପ୍ ଉପରେ ଡ୍ର କରନ୍ତୁ, ଡ୍ର କଲାପରେ ଫାଇଲ୍ ମେନ୍କୁ ଯାଆନ୍ତୁ, କିମ୍ବା ତା'ପରେ ଦେଖିପାରୁଛନ୍ତି ପ୍ଲେସ୍, କିମ୍ବା ଏଠି ଆପଣ କଣ୍ଟ୍ରୋଲ୍ ଡି ବି ପ୍ରେସ୍ କଲେ ଆମେ ପିକ୍ଚର୍ ଏଣ୍ଟର୍ କରିପାରିବା, ଏଇ ଇନସର୍ଟ କରିପାରିବା। ତ ପିକ୍ଚର୍ ଆପଣ ସିଲେକ୍ସନ୍ କରନ୍ତୁ, ଯେଉଁ ଫୋଲ୍ଡର୍ ଆପଣ ପିକ୍ଚର୍ ଅଛି ସେଠୁ ପିକ୍ଚର୍ ଆପଣ ଇମ୍ପୋର୍ଟ କରିପାରିବେ। ଡକ୍ୟୁମେଣ୍ଟସ୍ ପିକ୍ଚର୍ସ ଠିକ୍ ଅଛି, ଏହାକୁ ନେଇକି ଆମେ ଟ୍ରାଏ କରିବା। ପିକ୍ଚର୍ ଆପଣ ଦେଖିଲେ, ଆମେ ଯେଉଁ ଇଲେପ୍ସି ଟୁଲ୍ ନେଇଥିଲେ ତା'ପରେ ପିକ୍ଚର୍ ଆପଣ ଇନସର୍ଟ ହେଇଗଲା। ହେଇଗଲା ପରେ ଆପଣ ଏଇଠି ଭିଜିବିଲିଟି ଠିକ୍ ଭାବରେ ଆସୁନି, ରିଜୁଲେସନ୍ ତ ତାକୁ କ'ଣ କରିବାକୁ ପଡ଼ିବ, ରିଜୁଲେସନ୍ ବଢ଼ାଇବାକୁ ପଡ଼ିବ। ଫାଇଲ୍ ମେନ୍କୁ ଯାଆନ୍ତୁ, ଦେଖନ୍ତୁ ପ୍ରିଫରେନ୍ସ, ପ୍ରିଫରେନ୍ସ ପରେ ଅଛି ଜେନେରାଲ, ଜେନେରାଲ୍ ଉପରେ କ୍ଲିକ୍ କରନ୍ତୁ। ଇଏ ଗୋଟେ ୱିଣ୍ଡୋ ଖୋଲିଗଲା, ଏଠି ବିଭିନ୍ନ ପ୍ରକାର ଅପସନ୍ସ ରହିଛି, ଏଠି ଦେଖିପାରୁଛନ୍ତି ଗ୍ରାଫିକ୍ ଡିସପ୍ଲେରେ ରହିଛି ଗ୍ରେ ଆଉଟ୍ ଷ୍ଟାଣ୍ଡାର୍ଡ଼ ହାଇ ରିଜୁଲେସନ୍, ହାଇ ରିଜୁଲେସନ୍ ଉପରେ କ୍ଲିକ୍ କରନ୍ତୁ, ଚେକ୍ ଦିଅନ୍ତୁ, ତା'ପରେ ଓକେ ପ୍ଲେ ଓକେ ଉପରେ କ୍ଲିକ୍ କରନ୍ତୁ। ତ ଇଏ ଆସିଗଲା ଆପଣଙ୍କର ପିକ୍ଚର୍ ଆସିଗଲା, ଏହାକୁ ଆପଣ ଏବେ ତାକୁ ଏଡ଼ିଟ୍ କରିପାରିବେ, ପିକ୍ ଟୁଲ୍ ନିଅନ୍ତୁ, ଏହାକୁ ମୁଭ୍ କରିପାରିବେ, କପି କରିପାରିବେ, ଏହାକୁ ଧରନ୍ତୁ କପି କରନ୍ତୁ, କପି ପେଷ୍ଟ, କପି ପେଷ୍ଟ ଦୁଇଟା ହେଇଛି। ବର୍ତ୍ତମାନ ଏହାକୁ ଆମେ ଅଧିକ କେମିତି ଆଟ୍ ଏ ଟାଇମ୍ କରିପାରିବା, ଗୁଡ଼ାଏ କପି କରିପାରିବା, ତ ଆମେ କପି କରିଛନ୍ତି, ଅଲରେଡ଼ି କପି କରିଛନ୍ତି। ଏଡ଼ିଟ୍ ମ୍ୟାନ୍କୁ ଯାଆନ୍ତୁ, ସରି ହଁ ଏଡ଼ିଟ୍ ମେନି ମେନୁ ପେଷ୍ଟ ମଲ୍ଟିପୁଲ୍, ଦେଖିପାରୁଛନ୍ତି ପେଷ୍ଟ ମଲ୍ଟିପୁଲ୍ ତା'ର ଅପସନ୍ ଦେଖାଉଛି। ତ କେତେ କପି ଆପଣ ଚାହୁଁଛନ୍ତି, ମନେ କରନ୍ତୁ ଆମେ 10 କପି ଚାହୁଁଛନ୍ତି ଏକା ସମୟରେ, 10 କପି ହରାଇଜଣ୍ଟାଲ୍ ନେଇପାରିବା, ଆମେ ଭର୍ଟିକାଲ୍ ବି ନେଇପାରିବା। ତ ଆମେ
ହରାଇଜନ୍ଟାଲ ନେବ, ଆଉ ତା ସ୍ପେସ୍ଟା ରହିବ ଯେଉଁ ଡିଫରେଣ୍ଟ ପିକ୍ଚର୍ ପିକ୍ଚର୍ ବିଟୱିନ୍ ପିକ୍ଚର୍ସ ତ 0.5 ରହିବ। ତ ଏଇଟା ଆମ ଯେହେତୁ ହରାଇଜନ୍ଟାଲ ନେଉଛନ୍ତି ଏଇଟାକୁ ଆମେ 0 ରଖିବା, ଭର୍ଟିକାଲ ସାଇଡ଼୍ଟାକୁ ଓକେ ପ୍ଲେସ୍ କରନ୍ତୁ। ଦେଖନ୍ତୁ ଗୁଡ଼ାଏ ପିକ୍ଚର୍ ଆମେ 10ଟା ପିକ୍ଚର୍ ନେଇଥିଲେ, ଅପସନ୍ ଦେଇଥିଲେ, 10ଟି ପିକ୍ଚର୍ ଡାଟା ଆପଣଙ୍କୁ ପଡ଼ି ଆସିଛି। ଏଥିରେ ବି ଆମେ ଫଟୋ ତିଆରି କରିପାରିବା, ଫଟୋକୁ ଏଡ଼ିଟିଂ ଏଡ଼ିଟ୍ କରିପାରିବା। ଏଥିରେ ଦେଖୁଛନ୍ତି ତ ଇଏ ଥିଲା ଆମର ଏଲ୍ଏଫ୍ସି ଟୁଲ୍ ଫ୍ରେମ୍ ବିଷୟରେ ଆମେ ଜାଣିଲେ, ସିଲେକ୍ଟ କରିକି ଆମେ ଡିଲିଟ୍ କରିଦେବା। ନେକ୍ସଟ ଆସିବା ପଲିଗନ୍ ଟୁଲ୍, ପଲିଗନ୍ ଟୁଲ୍କୁ ସିଲେକ୍ଟ କରନ୍ତୁ। ତ ସେଇ ସେମ୍ ପ୍ରପର୍ଟି ଦେଖୁଛି, ଆପଣ ଦେଖିପାରୁଛନ୍ତି ଏଠି ସେପ୍ ତା'ର ଦେଖୁଛି, ସେୟା ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଏଇସବୁ ତା'ର ପ୍ରପର୍ଟି ଇଞ୍ଚରେ ସବୁ ଦେଖାଉଛି, ଇଞ୍ଚେସ୍ରେ ଏବେ ୱାଇଡ୍ ହାଇଟ୍ ସବୁ ଦେଖାଉଛି, ପରସେଣ୍ଟେଜ୍ ଦେଖାଉଛି। ଆପଣ ତାକୁ ସ୍କ୍ୟୁ କରିପାରିବେ, ରୋଟେଟ୍ କରିପାରିବେ, ସେଠି ଡିଫରେଣ୍ଟ ପ୍ରପର୍ଟିଜ୍ ରହିଛି। ବର୍ତ୍ତମାନ ଏଠି ଆମେ ପିକ୍ଚର୍ ପାଇଁ ପିକ୍ଚର୍ ଇନସର୍ଟ କରିବା, ତ ଫାଇଲ୍ ମ୍ୟାନ୍କୁ ଯିବା କିମ୍ବା ଆପଣ କଣ୍ଟ୍ରୋଲ୍ ଡି ପ୍ରେସ୍ କଲେ ବି ହେଇପାରିବ। ତ ପିକ୍ଚର୍ କ'ଣ ନୂଆ ଅଛି ନା କିଛି ପିକ୍ଚର୍ ମୋ ପାଖରେ ନାହିଁ, ସପୋଜ୍ ଏ ପିକ୍ଚର୍ ଅଛି, ଓପନ୍ କରନ୍ତୁ, ପ୍ଲେସ୍ କରନ୍ତୁ। ତ ଏହାକୁ ଆପଣ ରିସାଇଜ୍ କରିପାରିବେ, ରିସାଇଜ୍ କରନ୍ତୁ, ଓକେ। ବର୍ତ୍ତମାନ ଆପଣ ଏହାକୁ ରେଜୁଲେସନ୍ ଟିକେ ବଢ଼ାଇବା ପାଇଁ ଆମେ ଫାଇଲ୍ ମେନ୍କୁ ଯିବା, ଫାଇଲ୍ ମେନ୍ରୁ ଲାଷ୍ଟ ଆସନ୍ତୁ ପ୍ରିଫରେନ୍ସ, ପ୍ରିଫରେନ୍ସ ଦେଖନ୍ତୁ, ଜେନେରାଲ, ଜେନେରାଲ ଉପରେ କ୍ଲିକ୍ କରନ୍ତୁ, ସରି, ହଁ ଓକେ, ଜେନେରାଲ ଉପରେ କ୍ଲିକ୍ କଲା ପରେ ଗୋଟେ ନୂଆ ୱିଣ୍ଡୋ ଖୋଲିଗଲା, ଏହାପରେ ଦେଖୁଛନ୍ତି ଗ୍ରେ ଆଉଟ୍, ଷ୍ଟାଣ୍ଡାର୍ଡ଼, ହାଇ ରେଜୁଲେସନ୍, ହାଇ ରେଜୁଲେସନ୍ ଉପରେ କ୍ଲିକ୍ କରନ୍ତୁ। ତ ଇଏ ହେଲା ପିକ୍ଚର୍ ଆମର ଚାଲି ଆସିଲା, ଏହାକୁ ଆମେ ବି କପି କରିପାରିବା ଯେମିତି ପୂର୍ବରୁ କପି କରିଥିଲେ, କପି ପେଷ୍ଟ, ମଲ୍ଟିପଲ୍ ପେଷ୍ଟ ଆପଣ ଯଦି ଚାହୁଁଛନ୍ତି ଆଟ୍ ଏ ଟାଇମ୍ କରିବା ପାଇଁ ଗୋଟାଏ ଫଟୋ, ଯେମିତି ଆମେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ କରୁଛନ୍ତି ଆଡ଼ୋବ୍ ବି ଫଟୋସପ୍ରେ, ସେଇଟା ବି କରିହେବ। ଆପଣ ଏଡ଼ିଟମେଣ୍ଟକୁ ଯାଇକି ପେଷ୍ଟ ମଲ୍ଟିପଲ୍, ୟାପରେ 10 କପି ଆମେ ୟାପରୁ ନେଇଥିଲେ, ହରାଇଜନ୍ଟାଲ ନେଇଥିଲେ, ଏବେ ଆମେ ଭର୍ଟିକାଲ ନେବା। ତାହେଲେ ହରାଇଜନ୍ଟାଲ 0 ରଖିବା, ହରାଇଜନ୍ଟାଲ 0, ଭର୍ଟିକାଲି 0.5 ରହିବ ସ୍ପେସ୍ଟା, ଗ୍ୟାପ୍ଟା 0.5, ଓକେ ପ୍ରେସ୍, ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତି ଆମର 10ଟି କପି ଅଲରେଡ଼ି ଚାଲି ଆସିଛି। ତ ଏହିପରି ଭାବରେ ଆମେ ଏଗୁଡ଼ା ଏଇସବୁ ଟୁଲ୍କୁ ୟୁଜ୍ କରି ଆମେ ଫଟୋ ବି ତିଆରି କରିପାରିବା, ଫଟୋକୁ ବି ଏଡ଼ିଟ୍ କରିପାରିବା। ତ ମୁଁ ସିଲେକ୍ଟ କରି ଡିଲିଟ୍ କରିଦେଉଛି। ତ ଇଏ ଥିଲା ଡିଫରେନ୍ସ, ଆମେ କ'ଣ ଦେଖିଲେ ଆମେ ଯେଉଁ ଡିଫରେନ୍ସ ଥିଲା, ଏଇଟା ଆମର ରେକ୍ଟାଙ୍ଗୁଲାର ଟୁଲ୍, ଇଲେପ୍ସି ଟୁଲ୍, ପଲିଗନ୍ ଟୁଲ୍। ନେକ୍ସଟ ଆମେ ଦେଖିଲେ ଫ୍ରେମ୍, ଆମେ ଯେଉଁ ଦେଖିଲେ ରେକ୍ଟାଙ୍ଗୁଲାର ଫ୍ରେମ୍, ଏହା ଭିତରେ ଆମେ ପିକ୍ଚର୍ ଇନସର୍ଟ କରିପାରିବା, ଇଲେପ୍ସି ଟୁଲ୍ ଏହା ଭିତରେ ପିକ୍ଚର୍ ଇନସର୍ଟ କରିପାରିବା, ପଲିଗନ୍ ଟୁଲ୍ ଏହା ଭିତରେ ପିକ୍ଚର୍ ଇନସର୍ଟ କରିପାରିବା। କିନ୍ତୁ ଏଥିରେ ପିକ୍ଚର୍ ଇନସର୍ଟ କଲା ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଆମେ ଯଦି ଯିବା ଆପଣ ଫାଇଲ୍କୁ ଗୋଟେ ଦେଖିବା ପିକ୍ଚର୍ ପ୍ଲେସ୍ କରିବା, ଆପଣ କଣ୍ଟ୍ରୋଲ୍ ଡି ବି ପ୍ଲେସ୍ କରିପାରିବେ, ସେ ପିକ୍ଚର୍ ନେବା ଓପନ୍, ସେ ପଲିଗନ୍ ଆପଣଙ୍କର ପଲିଗନ୍ ଟୁଲ୍ରେ ନେଇଗଲା। ନେକ୍ସଟ ଏଇଠି ଦେଖିବା, ଏଇଠି ଆମେ ପ୍ରେସ୍ କରିବା, ଏହା ଉପରେ ଇନସର୍ଟ କରିବା ପ୍ଲେସ୍ ବା କଣ୍ଟ୍ରୋଲ୍ ଡି ପିକ୍ଚର୍ ଆଣନ୍ତୁ, ଓପନ୍ ପ୍ରେସ୍ କରନ୍ତୁ। ଇଏ ପ୍ରୋବ୍ଲେମ୍ ଟିକେ ହେଉଛି, ଏଠି ଠିକ୍ ଭାବରେ ଆମର ହେଇପାରୁନି। ଏଇ ଜିନିଷକୁ ଆମେ ଏଠି ପ୍ରେସ୍ କରିବା, ତାହେଲେ ହୁଏତ ଅତି ସହଜରେ ହେଇଯିବ। ତୁମେ ଏଠି ବି ଦେଇପାରିବା, ଏହାକୁ ରିସାଇଜ୍ କରିପାରିବା,
रिसर्च कर पड़ेगा कमेंट दिया हो और एक को भी अपन से अनुसार एडजस्ट कर पड़ेगा ओके जोड़े की रेक्टैंगल टूल रे एलिप्सी टूल और पॉलीगन टूल रे करनी तो कि सेड़ा को फ्रेम रे में फोटो इंसर्ट कर पड़ेगा को कॉपी करी पेस्ट कर पड़ेगा जिनते हम एक को चल कॉपी पेस्ट पेस्ट कला तापर आपर हम मल्टीपल पेस्ट करबे एडिट मेन को जाय कि पेस्ट मल्टीपल जा अछि से अभी बदलो नि तापर ओके पर प्रेस कर देखु दो बड़ा फोटो दोस्ट फोटो पड़े छि आपन को तो एई पर भाबर हम ई टूल गुड़ा को यूज कर कि विभिन्न प्रकार काम अति सहज रे करि परबा तो मैं आपको डिलीट कर दू छि कट कर दू सिलेक्ट कर दू कट कर दूसरे तो फ्रेंड्स थैंक यू वेरी मच फॉर वाचिंग दिस वीडियो जदि वीडियो भल लगला तबे लाइक करंतु संग मान को भीतर शेयर करंतु और मो चैनल को भी सब्सक्राइब करंतु थैंक यू।